तो हाय नमस्ते वेलकम टू माय फर्स्ट टॉक। ଆମର ମିଟିଂ ଚାଲିଛି। ମିଟିଂ ସାରି ଆମେ ସିଧା ଗଲି ଘରକୁ। ଗଲା ଆମ ଶୋଇଛି ତାସ ଟିକେ ଖେଳିକି ଆମର ମିଶନ ବାହାରି ଗଲୁ। କିଛି ବାଟ ଗଲା ପରେ ଆମେ ଜାଣିଲୁ ଆମ ଗାଡ଼ିକୁ ଠୋସ ଲାଗିଲାଣି। ଆମେ ପଳେଇଲୁ ପେଟ୍ରୋଲ ଟାଙ୍କି। କିଛି ପେଟ୍ରୋଲ ପକେଇବା ପରେ ଆମେ ବାହାରିଲୁ ଆମ ମିଶନକୁ। ବାଟ ଗଲା ପରେ ଆମ ଡ୍ରାଇଭର ତାଙ୍କ ପୁରା ଏଇଠି ସାହୁ ଭାଉଜ। ସେ ସାହୁ ଭାଉଜ ନେଉଥିବାରୁ ତାକୁ ଧ୍ୟାନ ନ ଦେଇ ଆମେ ଚାଲିଲୁ ଆଗକୁ। କିଛି ବାଟ ଗଲା ପରେ ଆମର ରମ୍ଭା ମାନଙ୍କ ସାଙ୍ଗ ଦେଖା ହେଲେ। ତାଙ୍କୁ ଧ୍ୟାନ ନ ରଖି ଆମେ ଚାଲିଲୁ ଆଗକୁ। ବାଟ ଗଲା ପରେ ଗୋଟେ ଗାଁଟେ ପ୍ରବେଶ କଲୁ। ସେ ଗାଁରେ ଆମର 3 ଜଣ ବୁଲିଆ ସାଙ୍ଗ ସହ ଦର୍ଶନ କଲୁ। ବାଟ ଗଲା ପରେ ଆମକୁ ଫାଇନାଲ ଆମେ ପହଞ୍ଚି ଗଲୁ। ପହଞ୍ଚିକି ଡଙ୍ଗା ଲାଗିଥିଲା। ଡଙ୍ଗାରେ କିଛି ନ ଭାବି ଡାଇରେକ୍ଟ ବସି ପଇଲୁ। ଡଙ୍ଗା ଟିକେ ମଝିରେ ଚାଲିଛି। ପହଞ୍ଚି ଆମେ ଗଲେ ଫଟୋ ସୁଟିଂ କଲୁ। ଫଟୋ ସୁଟିଂ ଭିତରେ ଭିଉ ଦେଖିପାରୁଥିବେ ଆପଣ। ଚାଲିଲେ ଫଟୋ ସୁଟିଂ। ଫଟୋ ସୁଟିଂ କଲା ପରେ ଆମେ ଚାଲିଲୁ ବିମଳା ମନ୍ଦିର। ଯେହେତୁ କାର୍ତ୍ତିକ ମାସ ସେଥିପାଇଁ ବହୁତ ଭିଡ଼। ପୁଣି ଷ୍ଟାର୍ଟିଂ ହେଇଗଲା ଫଟୋ ଉଠା ଉଠି। ପୁଣି ପଳେଇଲୁ ଚିଲିକା କୂଳ ଡଲଫିନ୍ ଦେଖିବାକୁ। ନାଇଁ ସେଠି ପୋଷ୍ଟର ଲାଗିଥିଲା କିନ୍ତୁ ଆମେ ଚାଲିଛୁ ଚିଲିକା କୂଳକୁ। ଚିଲିକା କୂଳରେ କିଛି କରିଥିଲା ଯେହେତୁ ବର୍ଷା ହେଲା ପୁଣି ଠିଆ ହେଲୁ। ବର୍ଷା ଲାଗି ଆମେ ପୁଣି କିଛି ସମୟ ପରେ ବାହାରିଲୁ। ଚାଲିଲୁ ଆମ ରିଟର୍ନ ଘରକୁ। ହୋଟେଲ ବାଟରେ ଖାଇକି ବ୍ଲଗ ଏଇଠି ଅଛି। ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଶ୍ରୀରାମ।